ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ସଂକ୍ଷେପରେ ଜାତୀୟ ଖବର। ନାଥୁରାମ ଗଡ଼ସେ ଦେଶଭକ୍ତ ବୟାନ ନେଇ ଦ୍ୱିତୀୟ ଥର ପାଇଁ ସଂସଦରେ କ୍ଷମା ମାଗିଲେ ଭୋପାଳର ବିଜେପି ସାଂସଦ ସାଧ୍ୱୀ ପ୍ରଜ୍ଞା ଠାକୁର। ତଥାପି ଲୋକସଭାରେ ହଙ୍ଗାମା। ପ୍ରଜ୍ଞାଙ୍କୁ ଆତଙ୍କବାଦୀ କହିଥିବାରୁ ରାହୁଲ ଗାନ୍ଧୀଙ୍କ ଠାରୁ କ୍ଷମା ପ୍ରାର୍ଥନା ଦାବି କଲା ବିଜେପି। ରାହୁଲଙ୍କ ବିରୋଧରେ ସ୍ୱାଧିକାର ଭଙ୍ଗ ପ୍ରସ୍ତାବ ଆଣିଲେ ପ୍ରଜ୍ଞା। ଶ୍ରୀଲଙ୍କା ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷେଙ୍କ ପ୍ରଥମ ଭାରତ ଗସ୍ତ। ରାଷ୍ଟ୍ରପତି ଭବନରେ ସ୍ୱାଗତ କଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦୁଇ ରାଷ୍ଟ୍ରପତିଙ୍କ ମଧ୍ୟରେ ସାକ୍ଷାତ ଆଲୋଚନା। ହାଇଦ୍ରାବାଦରେ ଲଜ୍ଜା। ଯୁବତୀଙ୍କୁ ରାସ୍ତାରୁ ଅପହରଣ କରିନେଇ ଗଣଧର୍ଷଣ ପରେ ହତ୍ୟା। ପ୍ରମାଣ ଲୁଚାଇବା ପାଇଁ ଶବରେ ଲଗାଇଦେଲେ ନିଆଁ। ଧର୍ଷଣ ଓ ହତ୍ୟା ପାଇଁ ପୀଡ଼ିତାଙ୍କୁ ଦାୟୀ କଲେ ତେଲେଙ୍ଗାନାର ଘରୋଇ ମନ୍ତ୍ରୀ। ପିଆଜର ପାଇକାରୀ ମୂଲ୍ୟ ଟପିଲା 100 ଟଙ୍କା। ସୁରତରେ 250 କେଜି ପିଆଜ ଚୋରି କରି ଧରାପଡ଼ିଲେ ଦୁଇ ଚୋର। ମଧ୍ୟପ୍ରଦେଶରେ 22 ଲକ୍ଷ ଟଙ୍କାର ପିଆଜ ନେଇ ଯାଉଥିବା ଟ୍ରକ୍ ନିଖୋଜ। ମହାରାଷ୍ଟ୍ର ବିଧାନସଭାରେ ଶନିବାର ଉଦ୍ଧବ ଠାକରେ ସରକାରର ଶକ୍ତି ପରୀକ୍ଷା। ମହାରାଷ୍ଟ୍ରରେ ରାଜନୈତିକ ତତ୍ପରତା ବୃଦ୍ଧି। ଅପରାହ୍ନ 2ଟାରେ ହେବ ଆସ୍ଥା ଭୋଟ। ମନ୍ତ୍ରାଳୟରେ ଦାୟିତ୍ୱ ଗ୍ରହଣ କଲେ ଉଦ୍ଧବ। 1984 ଶିଖ ବିରୋଧୀ ଦଙ୍ଗା ମାମଲା। ଏସ୍ଆଇଟିର ରିପୋର୍ଟ ସମ୍ପର୍କରେ ବିଚାର କରିବାକୁ ସୁପ୍ରିମକୋର୍ଟ ପ୍ରସ୍ତୁତ। 5 ସପ୍ତାହ ପରେ ହେବ ଶୁଣାଣି। ସଂକ୍ଷେପରେ ରାଜ୍ୟ ଖବର। 19 ଦିନ ଆଗରୁ ବିଧାନସଭାର ଶୀତକାଳୀନ ଅଧିବେଶନ ମୁଲତବୀ କରାଯିବା ଘଟଣା ନେଇ ତେଜିଲା ରାଜନୀତି। ସରକାରଙ୍କୁ କଡ଼ା ସମାଲୋଚନା କଲେ ବିରୋଧୀ। ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ କହିଲେ ସରକାରଙ୍କ ସ୍ୱେଚ୍ଛାଚାରିତା, ଆଉ କିଛି କାର୍ଯ୍ୟକ୍ରମ ନଥିଲା ବୋଲି ସଫେଇ ଦେଲେ ସରକାର। ହାତୀ ଉପଦ୍ରବ। ବୀରମିତ୍ରପୁର ଗୋଟିଟାଙ୍ଗର ନିକଟରେ ଅଟୋରେ ହାଟରୁ ଫେରୁଥିବା ବେଳେ ବୃଦ୍ଧଙ୍କୁ ଦଳିଦେଲା ହାତୀ। ରାଜଗାଙ୍ଗପୁର କୁତ୍ରା ଥାନା ସିଆଲଜୋର ଗ୍ରାମରେ ହାତୀ ଘଉଡ଼ାଉଥିବା ବେଳେ ହାତୀ ଆକ୍ରମଣରେ ଯୁବକ ମୃତ। କରଞ୍ଜିଆର 15 ନମ୍ବର ୱାର୍ଡରେ ହାତୀ ଭାଙ୍ଗିଲେ ଘରଦ୍ୱାର ଓ ଦୋକାନ। ଧରାପଡ଼ିଲେ ଆଉ ଜଣେ ଠକ। ଚିଟ୍ଫଣ୍ଡ ସଂସ୍ଥା ଶସ୍ତ୍ର ଏଣ୍ଟରପ୍ରାଇଜର୍ସର ନିର୍ଦ୍ଦେଶକ ମଲ୍ଲିକାର୍ଜୁନ ରାଜୁଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା। 28 କୋଟି ଟଙ୍କା ଠକିଥିବା ସଂସ୍ଥାର 4 ଜଣ ପୂର୍ବରୁ ହୋଇସାରିଛନ୍ତି ଗିରଫ। ଉପଖଣ୍ଡର ମାନ୍ୟତା। ସହରରୁ ଜବରଦଖଲ ଉଚ୍ଛେଦ ଓ ତୁରନ୍ତ ତେଲ ନଦୀ ସେତୁର ନିର୍ମାଣ ଦାବିରେ କୋଶଳ ସମନ୍ୱୟ ସମିତି ଡାକରାରେ ବୌଦ୍ଧ ଜିଲ୍ଲାର କଣ୍ଟାମାଳରେ 12 ଘଣ୍ଟିଆ ବନ୍ଦ ପାଳନ। ଦୋକାନ ବଜାର, ସରକାରୀ କାର୍ଯ୍ୟାଳୟ, ବ୍ୟାଙ୍କ ଓ ଗାଡ଼ି ମଟର ଚଳାଚଳ ବନ୍ଦ। କୋଆଲିସନ ଫୁଡ୍ ଆଣ୍ଡ ନ୍ୟୁଟ୍ରିସନ ସଂସ୍ଥାର ରିପୋର୍ଟ। ଓଡ଼ିଶାରେ 41.5% କିଶୋରୀ ଓ 18.3% କିଶୋର ରକ୍ତହୀନତାର ଶିକାର। 29.2% ପିଲାଙ୍କ ଉଚ୍ଚତା ବୟସ ତୁଳନାରେ କମ୍। କନ୍ଧମାଳ ତୁମୁଡ଼ି ବନ୍ଧରେ ପୁଣି ଦୁଷ୍କର୍ମ। 9ମ ଶ୍ରେଣୀର ଛାତ୍ରୀଙ୍କୁ ଘରୁ ଡାକି ନେଇ ବଳାତ୍କାର। ନାବାଳିକାର ଚିତ୍କାର ଶୁଣି ଏକ ପରିତ୍ୟକ୍ତ ଘରୁ ଧର୍ଷିତାଙ୍କୁ ଉଦ୍ଧାର କଲେ ଗ୍ରାମବାସୀ। ପଡ଼ିଶା ଘରର ଯୁବକ ଅଟକ। ଶିକ୍ଷା ଅଧିକାର ଆଇନକୁ ସଠିକ୍ ଭାବେ କାର୍ଯ୍ୟକାରୀ କରାଯାଉ ନାହିଁ ଏବଂ ଶିକ୍ଷା ପ୍ରତି ଯଥାଯଥ ଗୁରୁତ୍ୱ ପ୍ରଦାନ କରାଯାଉ ନାହିଁ। ରାଜ୍ୟର ଅଧିକାଂଶ ବିଦ୍ୟାଳୟରେ ଭିତ୍ତିଭୂମିର ଅଭାବ ଥିବାବେଳେ ଆବଶ୍ୟକ ସଂଖ୍ୟକ ଶିକ୍ଷକ ନାହାନ୍ତି। ସମାନ କାମକୁ ସମାନ ଦରମା ଶିକ୍ଷକମାନଙ୍କ କ୍ଷେତ୍ରରେ ସରକାର ଲାଗୁ କରୁନାହାନ୍ତି। 6 ବର୍ଷ ପରେ କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ ଶିକ୍ଷକର ମାନ୍ୟତା ପ୍ରଦାନ କରାଯାଇଥିଲେ ମଧ୍ୟ ସେମାନଙ୍କ ପାଇଁ ଅବସରକାଳୀନ ସୁବିଧା ସୁଯୋଗ ଓ ପେନ୍ସନ୍ ବ୍ୟବସ୍ଥା ଲାଗୁ କରାଯାଉ ନାହିଁ। ଶିକ୍ଷକମାନଙ୍କୁ ନୂତନ ପେନ୍ସନ୍ ଯୋଜନାରେ ସାମିଲ କରାଯିବା ଦ୍ୱାରା 20ରୁ 30 ବର୍ଷ ଧରି ଚାକିରି କରି ଅବସର ଗ୍ରହଣ କରିବା ପରେ ସେମାନଙ୍କୁ ମାତ୍ର 500ରୁ 600 ଟଙ୍କା ଭତ୍ତା ମିଳୁଛି ବୋଲି ନୂତନ ପେନ୍ସନ୍ ଯୋଜନାଭୁକ୍ତ ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ଅଭିଯୋଗ କରାଯିବା ସଙ୍ଗେ ସଙ୍ଗେ ପୁରୁଣା ପେନ୍ସନ୍ ଯୋଜନା ଦାବି ନେଇ ଆସନ୍ତା 30 ତାରିଖରେ ଶିକ୍ଷକ ସଂଘ ପକ୍ଷରୁ ବିଧାନସଭା ଘେରାଉ କରାଯିବ ବୋଲି ଘୋଷଣା କରାଯାଇଛି। ଗୁରୁବାର ଦିନ ଓଷ୍ଟା କାର୍ଯ୍ୟାଳୟଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସଂଘର ସଭାପତି ବ୍ରହ୍ମାନନ୍ଦ ମହାରଣା ପ୍ରକାଶ କରିଥିଲେ ଯେ ଦେଶର 24ଟି ରାଜ୍ୟରେ ସପ୍ତମ ବେତନ କମିଶନଙ୍କ ଦ୍ୱାରା ଧାର୍ଯ୍ୟ ଦରମା ହାର ସଂଶୋଧନ କରାଯାଇଛି, କିନ୍ତୁ ଓଡ଼ିଶାରେ ପ୍ରାଥମିକ ଶିକ୍ଷକମାନେ ଅନ୍ୟ କର୍ମଚାରୀଙ୍କ ଦରମା ତୁଳନାରେ ସର୍ବନିମ୍ନ ଦରମା ପାଉଛନ୍ତି। ଏହାର ସଂଶୋଧନ ପାଇଁ ବାରମ୍ବାର ସଂଘ ପକ୍ଷରୁ ଦାବି କରାଯାଇଥିଲେ ମଧ୍ୟ ସରକାର ସେଥିପ୍ରତି କର୍ଣ୍ଣପାତ କରୁନାହାନ୍ତି। ସପ୍ତମ ବେତନ କମିଶନଙ୍କ ସୁପାରିଶ ଲାଗୁ ହେବାର 3 ବର୍ଷ ପରେ ମଧ୍ୟ ଶିକ୍ଷକମାନଙ୍କୁ ଘର ଭଡ଼ା, ମହଙ୍ଗା ଭତ୍ତା ଓ ବକେୟା ଦରମା ଦିଆଯାଉ ନାହିଁ। ନିର୍ବାଚନ ଆଚରଣ ବିଧି ଲାଗୁ ହେବା ଦିନ ମୁଖ୍ୟମନ୍ତ୍ରୀ
ପ୍ରାଥମିକ ଶିକ୍ଷକମାନଙ୍କ କ୍ୟାଡର ନିୟମ ଘୋଷଣା କରିଥିଲେ ମଧ୍ୟ ତାହା ଅଦ୍ୟାବଧି କାର୍ଯ୍ୟକାରୀ ହୋଇନାହିଁ। ପଦୋନ୍ନତି କ୍ଷେତ୍ରରେ ମଧ୍ୟ ଶିକ୍ଷକମାନଙ୍କୁ ଉପେକ୍ଷା କରାଯାଉଛି। ଶ୍ରୀ ମହାରଣା କହିଥିଲେ ଯେ ଏକ ପକ୍ଷରେ ଶିକ୍ଷକମାନଙ୍କୁ ଉପେକ୍ଷା କରାଯାଉଥିବା ବେଳେ ଛାତ୍ରଛାତ୍ରୀମାନଙ୍କ ପାଇଁ ଆବଶ୍ୟକ ସଂଖ୍ୟକ ଶ୍ରେଣୀଗୃହ, ଖେଳପଡ଼ିଆ ଓ ପାଠାଗାର ନାହିଁ କିମ୍ବା ଶିକ୍ଷକ ନାହାନ୍ତି। ଛାତ୍ରଛାତ୍ରୀମାନଙ୍କ ପାଇଁ ଉନ୍ନତମାନର ପୋଷାକ, ମଧ୍ୟାହ୍ନ ଭୋଜନ ଓ ବିଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା ନାହିଁ। ସରକାର ଠିକ୍ ସମୟରେ ପାଠ୍ୟପୁସ୍ତକ ଓ ପ୍ରଶ୍ନପତ୍ର ଯୋଗାଉ ନଥିବାରୁ ଶିକ୍ଷାଦାନ ତଥା ପରୀକ୍ଷାରେ ବିଭ୍ରାଟ ହେଉଛି। ଶିକ୍ଷକମାନଙ୍କୁ ମଧ୍ୟ ଅଣଶିକ୍ଷା କାର୍ଯ୍ୟକ୍ରମରେ ନିୟୋଜନ କରାଯିବା ଫଳରେ ଗୁଣାତ୍ମକ ଶିକ୍ଷାଦାନ ବାଧାପ୍ରାପ୍ତ ହେଉଛି। ଫଳରେ ସରକାରଙ୍କର ଏଭଳି ତ୍ରୁଟିପୂର୍ଣ୍ଣ ନୀତି ଯୋଗୁଁ ଅଭିଭାବକମାନେ ସରକାରୀ ବିଦ୍ୟାଳୟରୁ ମୁହଁ ଫେରାଇ ନେଉଛନ୍ତି ବୋଲି ଶ୍ରୀ ମହାରଣା ଅଭିଯୋଗ କରିବା ସହ ଏହାର ପ୍ରତିବାଦରେ ଆସନ୍ତା 30 ତାରିଖ ଦିନ ବିଧାନସଭା ଘେରାଉ କରାଯିବ ବୋଲି ଘୋଷଣା କରିଥିଲେ। ଏ ସାମ୍ବାଦିକ ସମ୍ମିଳନୀରେ ସୁଧାଂଶୁ ଶେଖର ନାୟକ, ମହେଶ୍ୱର ମହାରଣା, ପ୍ରତାପ କେଶରୀ ଛୋଟରାୟ, ଶାନ୍ତନୁ କୁମାର ଦାସ, ଭୁବନେଶ୍ୱର ସାମନ୍ତରାୟ, ସୁକାନ୍ତ ବେହେରା ଓ ଶରତ ସେଠୀ ପ୍ରମୁଖ ଉପସ୍ଥିତ ଥିଲେ। ସଭାପତି ଶ୍ରୀ ମହାରଣା ଏ ସାମ୍ବାଦିକ ସମ୍ମିଳନୀରେ ସଂଘର 9 ଦଫା ଦାବି ଉପସ୍ଥାପନା କରିଥିଲେ। ଯେଉଁ ଶିକ୍ଷକମାନେ ନୂଆ ପେନ୍ସନ୍ ଯୋଜନାରେ ନିଯୁକ୍ତି ହୋଇଛନ୍ତି 2001 ମସିହାରେ, ସେମାନେ ଅବସର ନେଲା ପରେ ସେମାନେ 500-600 ଟଙ୍କା ଲେଖେ ଭତ୍ତା ପାଉଛନ୍ତି। ସରକାର ଯେଉଁଟା କହିଛନ୍ତି ଯେ ନୂଆ ପେନ୍ସନ୍ ଯୋଜନା ବୋଲି, ସେଇଟା ଭତ୍ତା ଆକାରରେ ପାଉଛନ୍ତି। ତେଣୁ ଆମେ ଦାବି କରୁଛୁ 2005 ମସିହା ପୂର୍ବରୁ ଯେଉଁ ପୁରୁଣା ପେନ୍ସନ୍ ବ୍ୟବସ୍ଥା ପ୍ରଚଳନ ଥିଲା ତାକୁ ପୁନର୍ବାର ଲଗାଇବା ପାଇଁକା, ଏବଂ ସବୁ ସରକାରୀ କର୍ମଚାରୀ ଏବଂ ଶିକ୍ଷକମାନଙ୍କ ପାଇଁ ସେଇଟା ଲାଗୁ କରିବା ପାଇଁ। ଏବଂ ଆମେ ଦେଖିଲୁ 2 ବର୍ଷ ଧରି ଆମେ ଆନ୍ଦୋଳନ କଲା ପରେ ସରକାର ଅନ୍ୟ ରାଜ୍ୟମାନଙ୍କରେ ଯେଉଁ ଦେଇଛନ୍ତି 4200 ଗ୍ରେଡ୍ ପେ ଦେଇ ସପ୍ତମ ବେତନ କମିଶନକୁ ସଂଶୋଧନ କରୁଛନ୍ତି, କିନ୍ତୁ ଓଡ଼ିଶାରେ ତା 2200 ଦେଇକି ସପ୍ତମ ବେତନ କମିଶନକୁ ସଂଶୋଧନ କରୁଛନ୍ତି। ତେଣୁ ଆମେ ଦାବି କରୁଛୁ 2800 ଟଙ୍କା ଗ୍ରେଡ୍ ପେ ଦେଇ ତାକୁ ସଂଶୋଧନ କରିବେ। ଏବଂ ଆଉ 3 ନମ୍ବର ଦାବି ରଖିଛୁ, ଯେଉଁ ଠିକା ଚୁକ୍ତିରେ ଶିକ୍ଷକ ନିଯୁକ୍ତି କରୁଛନ୍ତି ତାକୁ ସମ୍ପୂର୍ଣ୍ଣ ବାତିଲ କରିବେ। ଯେଉଁ କନିଷ୍ଠ ଶିକ୍ଷକମାନେ 6 ବର୍ଷ ନିୟମିତ କଥା ସରକାର କହିଛନ୍ତି, ଏବେ ଆର୍ଥିକ ସ୍ଥିତି ସୁଦୃଢ଼ ହେଲାଣି ରାଜ୍ୟ ସରକାରଙ୍କର, ତେଣୁ 3 ବର୍ଷରେ ସେମାନଙ୍କୁ ନିୟମିତ କରିବା ପାଇଁ ଆମେ ଦାବି ରଖିଛୁ। ଏବଂ ଶିକ୍ଷକମାନଙ୍କୁ ଅଣଶିକ୍ଷା କାର୍ଯ୍ୟରେ ନିୟୋଜିତ କରିବା ଦ୍ୱାରା ଶିକ୍ଷାଦାନ ବାଧାପ୍ରାପ୍ତ ହେଉଛି, ତେଣୁ ସେଥିପାଇଁ ଅଣଶିକ୍ଷା କାର୍ଯ୍ୟରୁ ଶିକ୍ଷକମାନଙ୍କୁ ମୁକ୍ତ କରିବେ। ଏବଂ ଆପଣମାନେ ଦେଖିଥିବେ ଏବେ କିଛିଦିନ ତଳେ ଏକକ ପରୀକ୍ଷା ବିଭ୍ରାଟ ହୋଇଛି, ସରକାର ପ୍ରଶ୍ନପତ୍ର ଏବଂ ପାଠ୍ୟପୁସ୍ତକ ମଧ୍ୟ ଯୋଗାଇବାରେ ବିଫଳ ହୋଇଛନ୍ତି। ତେଣୁ ସରକାରଙ୍କୁ ଆମେ ଆପଣଙ୍କ ଜରିଆରେ ନିବେଦନ କରୁଛୁ, ଦାବି ମଧ୍ୟ କରୁଛୁ, ସରକାର ତୁରନ୍ତ ଠିକ୍ ସମୟରେ ଆବଶ୍ୟକ ସଂଖ୍ୟକ ପାଠ୍ୟପୁସ୍ତକ ଏବଂ ପ୍ରଶ୍ନପତ୍ର ପଠାଇବେ। ଏବଂ ରାଜ୍ୟରେ ଲକ୍ଷାଧିକ ଶିକ୍ଷକ ପଦବୀ ଖାଲି ଅଛି, ତେଣୁ ସରକାର ତାକୁ ପୂରଣ କରିବେ। ବିଶ୍ୱଭିତ୍ତିକ ଶିକ୍ଷକ ଏକୁ ମଧ୍ୟ ପୂରଣ କରିବେ, ଶ୍ରେଣୀ ଶିକ୍ଷକ ମଧ୍ୟ ପୂରଣ କରିବେ। ମୁଖ୍ୟ ଦାବି ଆମର ହେଲା ଓଲ୍ଡ ପେନ୍ସନ୍ ସ୍କିମ୍ ଯେଉଁ ଅଛି ତାକୁ ନିଶ୍ଚିନ୍ତ ରାଜ୍ୟ ସରକାର କାର୍ଯ୍ୟକାରୀ କରିବେ, କାହିଁକିନା କେରଳ ସରକାର ତାପରେ କମିଶନ ବସାଇଛନ୍ତି ଏବଂ ଦିଲ୍ଲୀ ସରକାର ମଧ୍ୟ କେଜରିୱାଲ ସରକାର ତାକୁ ଦେବେ ବୋଲି ଘୋଷଣା କରିଛନ୍ତି। ଏବଂ ତୃତୀୟ ରାଜ୍ୟ ସରକାର ଏହା ଉପରେ ପଦକ୍ଷେପ ନେବା ପାଇଁ ଆମେ ରାଜ୍ୟ ସରକାର ପାଖରେ ଦାବି କରୁଛୁ। ବାରମ୍ବାର ଦାବି ସତ୍ତ୍ୱେ ସରକାର ଏ ଆମର ଦାବି ପୂରଣ କରୁନଥିବାରୁ ଏଇ 30 ନଭେମ୍ବରରେ ଆମେ ବିଧାନସଭା ଘେରାଉ କରିବା ପାଇଁ ନିଷ୍ପତ୍ତି କରିଛୁ। ଏବଂ ଆପଣମାନଙ୍କ ଜରିଆରେ ସମସ୍ତ ଶିକ୍ଷକ ବନ୍ଧୁଙ୍କୁ ନିବେଦନ ମଧ୍ୟ କରୁଛୁ, ବହୁ ସଂଖ୍ୟାରେ ଆସିକି ଭୁବନେଶ୍ୱର ବିଧାନସଭା ଆଗରେ ଶନିବାର ଦିନ 30 ନଭେମ୍ବର ଦିନ ସେଠି ଯୋଗ ଦେବା ପାଇଁ ବିକ୍ଷୋଭ ଏବଂ ଧାରଣା କାର୍ଯ୍ୟକ୍ରମକୁ ସହଯୋଗ କରିବା ପାଇଁ ସମସ୍ତଙ୍କୁ ନିବେଦନ କରୁଛୁ। ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ ବିଚ୍ ରିସର୍ଟ ୱାର୍ଲ୍ଡ କପ୍ 83 ରେଷ୍ଟୁରାଣ୍ଟ। କ୍ରିକେଟ ଷ୍ଟାର ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର, ଇଣ୍ଡିଆନ, ସାଉଥ ଇଣ୍ଡିଆନ, କଣ୍ଟିନେଣ୍ଟାଲ, ତନ୍ଦୁର, ଚାଇନିଜ ଓ ଡେସର୍ଟ, ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ 20% ଡିସ୍କାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ ବିଚ୍ ରିସର୍ଟ ୱାର୍ଲ୍ଡ କପ୍ 83 ରେଷ୍ଟୁରାଣ୍ଟ, ସି ବିଚ୍, ବାଙ୍କିମାଣ, ପୁରୀ। ଫୋନ ନମ୍ବର 06752 255 382 255 383 255 384। ମହାକବି କାଳିଦାସଙ୍କ ସାରସ୍ୱତ ସୃଷ୍ଟିମାନଙ୍କରେ ଓଡ଼ିଶାର ସାଂସ୍କୃତିକ ସାମାଜିକ ପରମ୍ପରାର ଚିତ୍ର ବର୍ଣ୍ଣିତ। ତାଙ୍କ ସାହିତ୍ୟରେ ଓଡ଼ିଆ ଭାଷାର ଅନେକ ପ୍ରାକୃତ ଓ ଦେଶଜ ଶବ୍ଦର ପ୍ରୟୋଗ ଦେଖିବାକୁ ମିଳେ। ତେଣୁ କାଳିଦାସଙ୍କ ଜନ୍ମ ଓଡ଼ିଶାରେ ବୋଲି କାଳିଦାସ ଓ ଓଡ଼ିଶା ଶୀର୍ଷକ ଆଲୋଚନା ଚକ୍ରରେ
ବିଦ୍ୱାନ ମାନେ ମତ ପ୍ରକାଶ କରିଛନ୍ତି। ଭାଷା ସୁରକ୍ଷା ପ୍ରତିଷ୍ଠାନ ପକ୍ଷରୁ ଶରଧାବାଲି ରାଣୀ ସତୀ ଭବନ ପରିସରରେ ଅନୁଷ୍ଠିତ ଏହି ଆଲୋଚନା ଚକ୍ରରେ ମୁଖ୍ୟ ଅତିଥି ରୂପେ ଯୋଗଦେଇ ରାଜେନ୍ଦ୍ର ପ୍ରସାଦ କେନ୍ଦ୍ରୀୟ କୃଷି ବିଶ୍ୱବିଦ୍ୟାଳୟର କୁଳାଧିପତି ଡକ୍ଟର ପ୍ରଫୁଲ୍ଲ କୁମାର ମିଶ୍ର କାଳିଦାସଙ୍କ ସାରସ୍ୱତ ସୃଷ୍ଟି ସମ୍ଭାର ସମ୍ପର୍କରେ ଆଲୋଚନା କରି କହିଥିଲେ ଯେ ମହାକବି କାଳିଦାସଙ୍କ ରଚନାବଳୀରେ ପୂର୍ବଘାଟ ପର୍ବତମାଳାର ମହେନ୍ଦ୍ରଗିରି ଓ ରାମଗିରିର ବର୍ଣ୍ଣନା ସହ ଓଡ଼ିଶାର ସାଂସ୍କୃତିକ ତଥା ସାମାଜିକ ପରମ୍ପରା ବିଷୟରେ ଉଲ୍ଲେଖ ରହିଛି। ରାଷ୍ଟ୍ରୀୟ ପଞ୍ଚାଙ୍ଗରେ ବର୍ଷର ଆରମ୍ଭ ହୁଏ ଶ୍ରାବଣ ମାସରୁ, ତେଣୁ ମେଘଦୂତରେ ବର୍ଣ୍ଣିତ ମେଘମାର୍ଗ ପୂର୍ବଘାଟ ପର୍ବତମାଳାରୁ ଆରମ୍ଭ। ମୁଖ୍ୟ ବକ୍ତା ଓଡ଼ିଆ ଭାଷା ପ୍ରତିଷ୍ଠାନର ପୂର୍ବତନ ନିର୍ଦ୍ଦେଶକ ଡକ୍ଟର ହରପ୍ରସାଦ ମିଶ୍ର କାଳିଦାସଙ୍କ ସାହିତ୍ୟରେ ଓଡ଼ିଆ ଶବ୍ଦର ପ୍ରୟୋଗ ସମ୍ପର୍କରେ ଉଲ୍ଲେଖ କରିଥିଲେ। ଡକ୍ଟର କାର୍ତ୍ତିକ କୁମାର ଦାସ, ଡକ୍ଟର ପ୍ରମୋଦ କୁମାର ଦଳାଇ ଓ ବିଜୟଲକ୍ଷ୍ମୀ ଦାସ ସମ୍ମାନିତ ଅତିଥି ରୂପେ ମଞ୍ଚ ଆସିନଥିଲେ। ପ୍ରାରମ୍ଭରେ ଗବେଷକ ମଦନ ମୋହନ ମହାପାତ୍ର କାଳିଦାସ ସାହିତ୍ୟର ଦାର୍ଶନିକ ଦିଗ ଉପରେ ଆଲୋଚନା କରିବା ସଙ୍ଗେ ସଙ୍ଗେ ଏହି ମହାନ କବି ଉଭୟ ଶିବ ଓ କୃଷ୍ଣଙ୍କର ଉପାସକ ଥିଲେ ବୋଲି କହିଥିଲେ। ପ୍ରତିଷ୍ଠାନର ସମ୍ପାଦକ ଡକ୍ଟର ବଳରାମ ଦାସ ସ୍ୱାଗତ ଭାଷଣ ପ୍ରଦାନ କରି କାଳିଦାସଙ୍କ ସାହିତ୍ୟରେ ସଂସ୍କୃତ ରାମାୟଣ, ମହାଭାରତ, ବିଷ୍ଣୁ ପୁରାଣ ଓ ଶିବ ପୁରାଣର ପ୍ରଭାବ ପରିଲକ୍ଷିତ ହୁଏ ବୋଲି ମତ ପ୍ରକାଶ କରିଥିଲେ। ଏହି ଅବସରରେ ଗୌତମ ଚରଣ ପ୍ରଧାନଙ୍କୁ ମହାକବି କାଳିଦାସ ସମ୍ମାନରେ ସମ୍ମାନିତ କରାଯାଇଥିଲା। ପ୍ରଭାକର ମିଶ୍ର, ପ୍ରତିଭା ତ୍ରିପାଠୀ, ଲିଙ୍ଗରାଜ ଦାସ, ବୀଣାପାଣି ଚୌଧୁରୀ, ଅଶୋକ କୁମାର ରଥ, ରାଜେଶ କୁମାର ମହାନ୍ତି, ବାବୁଲା ବେହେରା କାଳିଦାସ ସାରସ୍ୱତ ସମ୍ମାନରେ ସମ୍ମାନିତ ହୋଇଥିଲେ। ଆଲୋଚନା ଚକ୍ର ସଂଯୋଜନା କରିଥିଲେ ଆବାହକ ଲକ୍ଷ୍ମୀନାରାୟଣ ପଟ୍ଟନାୟକ, ଅଧ୍ୟାପକ ଲକ୍ଷ୍ମୀପ୍ରସାଦ ମିଶ୍ର, ଡକ୍ଟର କମଳାକାନ୍ତ ମିଶ୍ର, ରଚିତା ରାଉତରାୟ, କାହ୍ନୁଚରଣ ପ୍ରଧାନ, ରାଜକିଶୋର ମହାପାତ୍ର, ସୁରେଶ ମିଶ୍ର ଓ ଜୟରାମ ମହାପାତ୍ର ପ୍ରମୁଖ ଏହି ଆଲୋଚନା ଚକ୍ରରେ ଅଂଶଗ୍ରହଣ କରିଥିଲେ। ଭବାନୀ ପ୍ରସାଦ ବଳିଆର ସିଂ ଓ ଅଶୋକ କୁମାର ଆଢ୍ୟ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ସୁଶ୍ରୀ କ୍ରିଷ୍ଣା ଦେବୀ। ବିଶ୍ୱମ୍ଭର ବିଦ୍ୟାପୀଠରେ ଅନୁଷ୍ଠିତ ହୋଇଯାଇଛି ପୁରୀ ମଣ୍ଡଳସ୍ତରୀୟ ବିଜ୍ଞାନ ମେଳା। ଏହି ବିଜ୍ଞାନ ମେଳାରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରସ୍ତୁତ ମୋଟ 200 ପ୍ରକଳ୍ପ ଅଂଶଗ୍ରହଣ କରିଥିବା ବେଳେ ସେଥିମଧ୍ୟରୁ 20 ଶ୍ରେଷ୍ଠ ପ୍ରକଳ୍ପ ଜିଲ୍ଲା ସ୍ତରକୁ ମନୋନୀତ ହୋଇଥିଲା। ବିଜ୍ଞାନ ମେଳାର ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିଲେ ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ବିଜୟ କୁମାର ଦାସ। ପୁରୀ ବନଖଣ୍ଡ ଅଧିକାରୀ ହର୍ଷବର୍ଦ୍ଧନ ଉଦ୍ଗାତା ମୁଖ୍ୟ ବକ୍ତା ରୂପେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ରୂପେ ଯୋଗଦାନ କରିଥିଲେ ମଣ୍ଡଳ ଶିକ୍ଷାଧିକାରୀ ଶ୍ରୀମତୀ ମମତା ମିଶ୍ର, ପୁରୀ ଜିଲ୍ଲା ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଜ୍ୟୋତିର୍ମୟୀ ମିଶ୍ର, ଗଦାଧର ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ମନୋରମା ଦାସ। ବିଶ୍ୱମ୍ଭର ବିଦ୍ୟାପୀଠର ପ୍ରଧାନ ଶିକ୍ଷକ ସୁଶୀଲ କୁମାର ବ୍ରହ୍ମା ଉଦ୍ଘାଟନ ଉତ୍ସବରେ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଶ୍ରୀ ଦାସ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବୈଜ୍ଞାନିକ ଦୃଷ୍ଟିକୋଣର ବିକାଶ ଉପରେ ଗୁରୁତ୍ୱାରୋପ କରିବା ସହ ବିଭିନ୍ନ ପ୍ରକଳ୍ପ ପ୍ରସ୍ତୁତ କରିଥିବା ଶିଶୁ ବୈଜ୍ଞାନିକମାନଙ୍କ ପ୍ରତିଭାକୁ ଉଚ୍ଚ ପ୍ରଶଂସା କରିଥିଲେ। ଏହି ବିଜ୍ଞାନ ମେଳାରେ କୃଷି, ସ୍ୱାସ୍ଥ୍ୟ, ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା, ଉଦ୍ୟୋଗ, ଯୋଗାଯୋଗ, ପରିବହନ ଓ ବର୍ଜ୍ୟବସ୍ତୁ ପରିଚାଳନା ସମ୍ପର୍କିତ ବିଭିନ୍ନ ବିଜ୍ଞାନ ପ୍ରକଳ୍ପ ପ୍ରଦର୍ଶିତ ହୋଇଥିଲା। ଉଦ୍ଯାପନ ଉତ୍ସବରେ ଜିଲ୍ଲା ସଂସ୍କୃତି ଅଧିକାରୀ ଚୌଧୁରୀ ଅରବିନ୍ଦ ଦାସ, ଉପଜିଲ୍ଲାପାଳ ଭବତାରଣ ସାହୁ ଅତିଥି ରୂପେ ଯୋଗଦେଇ ପ୍ରକଳ୍ପଧାରୀମାନଙ୍କୁ ଉତ୍ସାହିତ କରିଥିଲେ। ବିଜ୍ଞାନ ମେଳାର ଉଦ୍ଘାଟନ ଉଦ୍ଯାପନ ଉତ୍ସବରେ ଗଙ୍ଗାଧର ବିଦ୍ୟାପୀଠର ପ୍ରଧାନ ଶିକ୍ଷକ ସୁରେନ୍ଦ୍ର କୁମାର ଦାସ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ବିଶ୍ୱମ୍ଭର ବିଦ୍ୟାପୀଠର ବିଜ୍ଞାନ ଶିକ୍ଷକ ଶିବରାମ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଖୁସିର ଖବର, ପୁରୀର ସୁପରିଚିତ ପୁରାତନ ଗହଣା ଦୋକାନ ଲକ୍ଷ୍ମୀ ନାରାୟଣ ଜୁଏଲର୍ସ।
ଖୋଲିଛି ଆଉ ଏକ ଶାଖା। ଗତ ଦୀପାବଳି ଅମାବାସ୍ୟା ଠାରୁ ଭିଆଇପି ରୋଡର ବଡ଼ ଡାକ୍ତରଖାନା ଛକ ନିକଟରେ ଏଠାରେ ପାଇପାରିବେ ଆପଣଙ୍କ ମନଲାଖି ଆକର୍ଷଣୀୟ ଡିଜାଇନ୍ର ସମସ୍ତ ପ୍ରକାର ଉତ୍କୃଷ୍ଟ ଗହଣା। ଅନ୍ୟ ଅଳଙ୍କାର ଦୋକାନ ତୁଳନାରେ ମିଳିବ ଅଧିକ ରିହାତି। ତେବେ ଡେରି କାହିଁକି, ଶୀଘ୍ର ପଦାର୍ପଣ କରନ୍ତୁ। ସ୍ୱାଗତ ପ୍ରତୀକ୍ଷାରେ ଲକ୍ଷ୍ମୀ ନାରାୟଣ ଜୁଏଲର୍ସ। ରୋଟାରୀ କନଫରେନ୍ସର ପୂର୍ବତନ ଅଧ୍ୟକ୍ଷ ତଥା ପୁରୀ ରୋଟାରୀ କ୍ଲବର ପୂର୍ବତନ ସଭାପତି ପ୍ରକାଶ ଚନ୍ଦ୍ର ମହାନ୍ତି ଇହଲୀଳା ସମ୍ବରଣ କରିଛନ୍ତି। ପୁରୀର ଏକ ଘରୋଇ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା ବେଳେ ଗୁରୁବାର ରାତ୍ର 8:10 ତାଙ୍କର ହୃଦଯନ୍ତ୍ର କ୍ରିୟା ବନ୍ଦ ହୋଇଯିବା ଫଳରେ ଦେହାନ୍ତ ହୋଇଥିଲା। ମୃତ୍ୟୁବେଳକୁ ତାଙ୍କର ବୟସ 99 ହୋଇଥିଲା। ମୃତ୍ୟୁଶଯ୍ୟା ନିକଟରେ ତାଙ୍କର ଏକମାତ୍ର ପୁତ୍ର ସୁଧାଂଶୁ ଶେଖର ମହାନ୍ତି, 3 କନ୍ୟା ଓ ଜ୍ୱାଇଁମାନେ ଉପସ୍ଥିତ ଥିଲେ। ସ୍ୱର୍ଗତ ମହାନ୍ତି 50 ଧରି ରୋଟାରୀ କ୍ଲବର ପ୍ରତିଷ୍ଠାତା ସଭ୍ୟ ଭାବେ ବିଭିନ୍ନ ଜନମଙ୍ଗଳକାରୀ ଯୋଜନାରେ ନିଜକୁ ସାମିଲ କରି ଯଶସ୍ୱୀ ହୋଇଥିଲେ। ସ୍ୱର୍ଗତ ମହାନ୍ତି ଜଣେ ମିଷ୍ଟଭାଷୀ ଓ ପରୋପକାରୀ ବ୍ୟକ୍ତି ଥିଲେ। ମୃତ୍ୟୁ ଖବର ପ୍ରଚାରିତ ହେବା ପରେ ବହୁ ରୋଟାରୀ କ୍ଲବ ସଦସ୍ୟ ହସ୍ପିଟାଲକୁ ଯାଇ ତାଙ୍କର ଶେଷ ଦର୍ଶନ କରିଥିଲେ। ଶୁକ୍ରବାର ସକାଳେ ସ୍ୱର୍ଗଦ୍ୱାରଠାରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଯାଇଛି। ଏକମାତ୍ର ପୁତ୍ର ସୁଧାଂଶୁ ଶେଖର ମହାନ୍ତି ମୁଖାଗ୍ନି ଦେଇଥିଲେ। ବାଙ୍କିମୁହାଣ ଅଞ୍ଚଳରୁ ଜଣେ ଅଟୋ ଡ୍ରାଇଭରଙ୍କ ମୃତଦେହ ସନ୍ଦେହଜନକ ଅବସ୍ଥାରେ ଉଦ୍ଧାର କରାଯାଇଛି। ମୃତ ଅଟୋ ଡ୍ରାଇଭରଙ୍କ ନାମ କୈଳାସ ଓ ତାଙ୍କର ବୟସ ପ୍ରାୟ 30 ହେବ। ଅଟୋରିକ୍ସାରେ ମରିପଡ଼ିଥିବା ଅବସ୍ଥାରେ ତାଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା। ଖବର ପାଇ ସମୁଦ୍ରକୂଳ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସଙ୍ଗେ ସଙ୍ଗେ ବ୍ୟବଚ୍ଛେଦ କରିବା ପାଇଁ ଜିଲ୍ଲା ସଦର ମହକୁମା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ତାଙ୍କ ମୃତ୍ୟୁର ସଠିକ୍ କାରଣ ଜଣାପଡ଼ିନଥିଲେ ମଧ୍ୟ ସେ ବିଷକ୍ରିୟା ଯୋଗୁଁ ମୃତ୍ୟୁବରଣ କରିଥିବା ସନ୍ଦେହ କରାଯାଉଛି। ପୋଲିସ ଏ ସଂକ୍ରାନ୍ତରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଚଳାଇଛନ୍ତି। ପ୍ରତିଧ୍ୱନି ପାଇଁ ସମ୍ବାଦ ପାଠକ ପାଠିକା ଆବଶ୍ୟକ। ନିଜର ଯୋଗ୍ୟତା ଓ ଅଭିଜ୍ଞତାର ବିବରଣୀ ପ୍ରଦାନ ପୂର୍ବକ ଆଗ୍ରହୀ ପ୍ରାର୍ଥୀମାନେ ଆବେଦନ କରନ୍ତୁ କିମ୍ବା ଯୋଗାଯୋଗ କରନ୍ତୁ। ପ୍ରତିଧ୍ୱନି, ଗୋପାଳ ବଲ୍ଲଭ ରୋଡ, ତହସିଲ ଅଫିସ ଛକ, 9437281455। ହୋଟେଲ ଗଜପତି, ଏକ ଆନନ୍ଦମୟ ରହଣୀର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା, ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ରୁମ୍ ସର୍ଭିସ, ସେଫ୍ ଡିପୋଜିଟ୍ ବକ୍ସ, ଲଣ୍ଡ୍ରି ସର୍ଭିସ ଓ ଟ୍ରାଭେଲ ଡେସ୍କ। ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ ହୋଟେଲ ଗଜପତି, ନ୍ୟୁ ମେରାଇନ ଡ୍ରାଇଭ ରୋଡ, ବଳିଆପଣ୍ଡା। ପୁରୀର ଅଗ୍ରଣୀ ତଥା ପ୍ରାଚୀନ ସାଂସ୍କୃତିକ ଅନୁଷ୍ଠାନ ଦୟାନିଧି ସଙ୍ଗୀତ ସୁଧାର କଳାକାରମାନଙ୍କ ଦ୍ୱାରା ଶ୍ରୀକ୍ଷେତ୍ର ଗୁଣ୍ଡିଚା ମନ୍ଦିର ସନ୍ନିକଟ ଶରଧାବାଲିରେ ଅନୁଷ୍ଠିତ ପୁସ୍ତକମେଳା ପରିସରସ୍ଥ ସାଂସ୍କୃତିକ ମଣ୍ଡପରେ ଭକ୍ତି ସଙ୍ଗୀତ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ପ୍ରକାଶ କୁମାର ରଥଙ୍କ ସଙ୍ଗୀତ ନିର୍ଦ୍ଦେଶନାରେ କଣ୍ଠଶିଳ୍ପୀ ମେଘନା, ସଲୋନି, ସମ୍ପ୍ରିତା, ଅନନ୍ୟା, ଆଦ୍ୟାଶା, ଷ୍ଟାଲିନ, ସସ୍ମିତା ପ୍ରମୁଖ ଭକ୍ତି ସଙ୍ଗୀତ ପରିବେଷଣ କରିଥିଲେ। ବାଦ୍ୟଯନ୍ତ୍ରରେ ସହଯୋଗିତା କରିଥିଲେ ଚିନ୍ମୟ, ଶାରଦା ପ୍ରସନ୍ନ ଏବଂ ଦିଲ୍ଲୀପ। ଏହି ଭକ୍ତି ସଙ୍ଗୀତ କାର୍ଯ୍ୟକ୍ରମକୁ ଦର୍ଶକମାନେ ମନଭରି ଉପଭୋଗ କରିଥିଲେ। ଗୁରୁ ଜଗନ୍ନାଥ ମିଶ୍ର କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ତାପମାତ୍ରାରେ ସାମାନ୍ୟ ପରିବର୍ତ୍ତନ ଘଟିଥିଲା। ଶୁକ୍ରବାର ସକାଳେ ଆକାଶ ପ୍ରାୟତଃ ନିର୍ମଳ ଥିଲା ଓ ଦିନସାରା ଖରାଟିଆ ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ମୋଟାମୋଟି ଭାବେ ଅପରିବର୍ତ୍ତିତ ରହିବ, ତେବେ ତାପମାତ୍ରାରେ ସାମାନ୍ୟ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ରାତି ଓ ସକାଳେ କୋହଲା ପବନ ପ୍ରବାହିତ ହୋଇପାରେ। ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 30.6 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 19.5 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ଶୁକ୍ରବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 86% ଥିବାବେଳେ ଅପରାହ୍ନରେ 74% ରହିଥିଲା।